ଚାଲନ୍ତୁ ଦେଖିବା ଆଜି ଆଉ କେନ ନୂଆ ଭିଡ଼ିଓ, ଯେଉଁଟାକି କୁଇଡ଼ା କାଲଟା ରୋଡ଼ ୟୁନିଭର୍ସିଟି ଦେଇକି ତିଆରି ଚାଲିଛି। ବହୁତ ବଡ଼ ରାସ୍ତା, ପାହାଡ଼, ପର୍ବତ ଭରା, ଖଣି ପ୍ରବଳ ଅଞ୍ଚଳ ଭଲ କରାହେଇଛି ରାସ୍ତାଘାଟ ସୁବିଧା ପାଇଁ। ଚାଲନ୍ତୁ ଦେଖିବା। ଆଉ ବାଇକ୍ର ତ ସୁବିଧା କିଛି ହେଲା ନାହିଁ, ମୁଁ କୁଇଡ଼ାରୁ ବସ୍ରେ ବସିକି ଆସିଲି। ବସ୍ରେ ବସି ଆସିଲା ବେଳକୁ ସେଇଟା ମୁଁ ଆପଣଙ୍କୁ ଆପଣଙ୍କ ମାନଙ୍କୁ ଦେଖାଇବା ପାଇଁ ଜଣାଇବା ପାଇଁ କେମିତି ରାସ୍ତା କାମ ହେଉଛି, କେମିତି କୁଇଡ଼ା ରାସ୍ତା ଦେଖାଇବି। ସେଇଟା ମୁଁ ଆଜି ଭିଡ଼ିଓ କରିଛି। ଆଉ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ମୋ ଚ୍ୟାନେଲ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏଇଟା ମୁଁ ଗାଡ଼ି ଭିତରେ ତାକୁ ଭିଡ଼ିଓ କରିଥିଲି, ଏଟାକୁ ବାହାରକୁ ଗଲାବେଳକୁ ଅସୁବିଧା ହେଲା, ଟିକେ ପରେ ମୁଁ ଓହ୍ଲେଇକି ପୁଣି ବାହାରକୁ ପୁଣି ଭିଡ଼ିଓ କରିଛି। ଇଏ ହେଲା ଚୁନାଘାଟି। ଚୁନାଘାଟିରେ ସବୁବେଳେ ଗାଡ଼ି ଜାମ ହେଇଥାଏ, ଯେଉଁଟାକି ଏତେ ବଡ଼ ପାହାଡ଼କୁ ମେସିନ୍ ଦ୍ୱାରା କାଟି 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 ସମାନ କରୁଛନ୍ତି। ଆଉ ଆମେ କୁଇଡ଼ାରୁ ଆସିଲା ବେଳକୁ ରାସ୍ତାରେ ଏ ଯେଉଁ ଗାଡ଼ିଟି ଦେଖିଲେ ଜାମ୍, ମାନେ ଯେଉଁ ଗାଡ଼ି ଗୁଡ଼ା ଦେଖିଲେ ଜାମ୍ ହେଇଛି, ସେ ଗାଡ଼ି ଆକ୍ସିଡ଼େଣ୍ଟ ପାଇଁ ଗାଡ଼ି ସବୁ ଅଟକି ରହିଛି, ରାସ୍ତା କମ୍ପ୍ଲିଟ୍ ହେଇନି ବୋଲି ସବୁ ଗାଡ଼ି ଅଟକି ରହିଛି। ଦେଖନ୍ତୁ ଇଏ ହେଲା ଚୁନାଘାଟି। ଏଠି ସବୁବେଳେ ରାସ୍ତା ଜାମ୍ ହେଇଥାଏ, ଗାଡ଼ି ମୋଟର ସବୁ ଖରାପ ହେଇଥାଏ, ଆଜି ବି ଗୋଟେ ଆକ୍ସିଡେଣ୍ଟ ହେଇଛି।
ଘଣ୍ଟା ହେଇଗଲା ପରେ ପୁରା ରାସ୍ତା ଭଲ ହେବ, ବ୍ରିଜ ଚାଲୁନି ହେବ ଯେପରେ ହଁ ପୁରା ଆକ୍ସିଡେଣ୍ଟ ହଁ କମିଛି ଚାଲୁ ହୋଇ ଯାଏ ଆକ୍ସିଡେଣ୍ଟ କମ ଦିନ ଲାଗେ କି ଆମର କମ୍ ବଡ଼ ଫୁଲ ହେଉଛି ଛାଡ଼ିଥିଲି ଯେ ଥରେ
କି ଦୁଇ ଲାଇନ୍ ତିନି ଲାଇନ୍ ଏକା ସାଇଡ଼ ଚାରି ଲାଇନ୍ କରିଦେଉଛୁ ନା ଯାଇ ସେଇ ପୁରା ଗାଡ଼ି ଯାହା ବୋଲି ଆପଣଙ୍କର କୋଉଠି
अरे इधर आप लोग का